ପ୍ରିୟଦର୍ଶନ ବାବୁ, ଏ ଯୋଉ ଲୁହା କଡେଇରେ ମହାପ୍ରସାଦ ରୋଷେଇ ହଉଛି, ସେଥିପାଇଁ 3 ଜଣ ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନିଲମ୍ବନ କରାଯାଇଛି। ଆର କଣ ମୂଳ ଜିନିଷଟି କଣ? ଏହାର ମୂଳ କଥାଟି ହେଲା, ବଡ ବିନମ୍ରତାର ସହିତ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁ, ଲୁହା କଡେଇ ରୋଷ ଭିତରେ ଆଜି ନୁହଁ, ଜଗନ୍ନାଥ ଯେବେଠୁ ଅଛନ୍ତି ସେବେଠୁ ଚାଲିଛି। ସେତେବେଳେ ଷ୍ଟିଲ୍ ପିତ୍ତଳ ନଥିଲା। ଲୁହା କଡେଇରେ ମହାପ୍ରଭୁଙ୍କର 56 ଭୋଗ, ପିଠାପଣା, ଖଜା ଇତ୍ୟାଦି ସବୁ ସେଇଥିରେ। ଆଉ ଛଣା ହବ କେମିତିଆ? ପିଠାଟା ଛଣା ହବ ନା, ପିଠାଟା ଅମଲଟା ଛଣା ହବ, ପିଠାଟା ଛଣା ହବ, ଖଜାଟା ଛଣାଛଣି ଜିନିଷ ସବୁ ଲୁହା କଡେଇରେ ରୋଷଘର ଭିତରେ ହୁଏ। ଏଇଟା କିଛି ଗୋଟେ ଅପବିତ୍ର ହେଇଯାଇନି, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଯୋଉ ସ୍ପେସିଫିକ କୁଡିଆଟା ଧଳା କୁଡୁଆ, ଯୋଉଟା କି କୋଠ ଭୋଗରେ ଲାଗେ ଧଳା କୁଡୁଆ, ବୁଝିଲେ? ସେ ଧଳା କୁଡୁଆଟା ସର୍ଟେଜ ହେଇଯାଇଛି। ଏନେ ଅନ୍ୟ ସବୁ କୁଡୁଆ ଆଭେଲେବୁଲ ଅଛି, ବାଇହାଣ୍ଡି ଅଛି, ସାନ ବଡ ସବୁ। ସେ ଧଳା କୁଡୁଆଟା ଯୋଉଟା, ସେ 1.5 କିଲିଆ କୁଡୁଆଟା ଯୋଉଟା କୋଠ ଭୋଗ ପାଇଁ ଦରକାର, ସେଇ ଜିନିଷଟା ଟିକେ ଅଭାବ ହେଇଯାଇଛି। ସେଇଟା କରୋନା ପରଠୁ ସେ ଅଭାବଟା ଦେଖାଦେଇଛି। ମାଟିର ଅଭାବ ହଉ, ସରକାରୀ ସ୍ତରରେ ହଉ, ମାଟି ତ ଖୋଳି ହଉନି ଏନେ ବିଲରୁ, ଏସବୁ ଜିନିଷ ସେ କୁଡୁଆଟା ଅଭାବ ହେଇଥିବାରୁ ସେଇଟା, ସେ କୁଡୁଆଟା ମିଳେଇ ଯଦି ଯାଉଛି, ମନେକର ଚୁଲିରେ ବସିଲା ଭିତରେ ସବୁ ବହୁତ କୁଡୁଆ ମିଳେଇ ଯାଏ, ବହୁତ 100 ଟଙ୍କା ଲସ୍ ବି ହୁଏ କୁଡୁଆ ଗୁଡା ମିଳେଇ ଯାଏ। ସେଥିପାଇଁ ଲୁହା କଡେଇରେ ରୋଷେଇ ହଉଥିଲା? ନାଇଁ, ସେ ଯୋଉ ମିଳେଇ ଯିବା ଦ୍ଵାରା କଣ ହଉଛି, କୋଠ ଭୋଗ ପାଇଁ ଯେତିକି ଧଳା କୁଡୁଆ ଦରକାର ସେଇଟା ସର୍ଟେଜ ଦେଖାଯାଉଛି ଯଦି ମିଳେଇ ଯାଉଛି। ତେଣୁକରି ସେମାନେ ତାକୁ କରେଇରେ, କୋଠ ଭୋଗର କିଛି ଜିନିଷ ଯୋଉଥିରେ ପିଠାପଣା ସବୁ ହୁଏ ମହାପ୍ରଭୁଙ୍କର, ସବୁ ମହାପ୍ରସାଦ ସେଥିରେ ସେ କରୁନଥିଲେ। ଏଇଟା ମିଛ କଥା, ସବୁ କୁଡୁଆ ରହୁଛି। ସେ କୋଠ ଭୋଗ ପାଇଁ ଯେତିକି ଜିନିଷ ସେଇଟା ସେମାନେ କରୁଥିଲେ। ଯେହେତୁ ଏଇଟା ଗୋଟେ ନୂଆ ପ୍ରଥା, ଆଜି ଏଇଟା ହେଇନି, ଏଇଟା 7-8 ବର୍ଷ ହେଲା ହେଲାଣି। ମାଟିର ଅଭାବ କରୋନା ସମୟରୁ କୁଡୁଆର ବହୁତ ଅଭାବ ଦେଖାଦେଇଛି। ତ ସେଇଟାକୁ ସେ କରିଥିଲେ ବୋଲି ତାଙ୍କୁ ନିଲମ୍ବନ କରାଯାଇଛି, ଯାହା ଆମେ ଶୁଣିବାକୁ ପାଇଲୁ। କିନ୍ତୁ ତା ଅର୍ଥ ନୁହେଁ ଯେ ରୋଷଘରେ ଲୁହା କଡେଇରେ ରୋଷେଇ ହୁଏ ନାହିଁ, ରୋଷଘରେ ଲୁହା କଡେଇ ପ୍ରବେଶ ନାହିଁ। ଆରେ ପିଠାପଣା, ଖଜା ଭଜା ସବୁ ପରେ ଗଜା, ସବୁ ପରେ ଛଣା ଜିନିଷ କଡେଇରେ ହବ। ଆଗେ ହଉଥିଲା ମାଟି ପଲଙ୍କରେ ଆଉ କାଠ ଡଙ୍କାରେ, ଯୋଉ ନଡିଆ ସଢେଇ ଲାଗିକି ସେଥିରେ। ତାପରେ କାଳକ୍ରମେ ଦେଉଳରେ ଲୁହା କଡେଇରେ ପ୍ରଚଳନ ହେଲା ମହାପ୍ରଭୁଙ୍କର ଏବଂ ମହାଲକ୍ଷ୍ମୀଙ୍କର ଯୋଉ ପିଠାପଣା ସବୁ ହୁଏ। କାହିଁକି ନିଲମ୍ବନ କରାଗଲା? ଶୁଣନ୍ତୁ, କେତେବେଳେ କୋଉ ରାଜାଙ୍କର କୋଉ ନୀତି, ଏଇଟା ତ ଆଜି ହଉନଥିଲା, ଗତ ସରକାରରେ ବି ହଉଥିଲା। ତେଣୁକରି କିଏ କାହା ନାଁରେ କଣ ଚୁଗୁଲି କରିକି ୟାକୁ କାହା ସ୍ୱାର୍ଥରେ କଣ ବାଧା ଆସୁଛି ବୋଲି ତାଙ୍କୁ ନିଲମ୍ବନ କଲେ, କିମ୍ବା ସେମାନେ ସରକାରୀ ସ୍ତରରେ କଣ ଭୁଲ କରିଥିଲେ ବୋଲି ନିଲମ୍ବନ ହେଲେ, ଏଇଟା ତଦନ୍ତ ପରେ ଜଣା ପଡିବ। ଏଇନେ ଜଷ୍ଟ ନିଲମ୍ବନ ହେଇଛନ୍ତି, ସେମାନେ ପୁଣି ଜଣେଇବେ ତାଙ୍କ ନିଲମ୍ବନଟା ବୈଧ କି ଅବୈଧ, ସେଟା ସେମାନେ ଜଣେଇବେ। କିନ୍ତୁ ପ୍ରକୃତ କଥା ହେଲା, ଅବୈଧ କାହିଁ କହିବେ? ସେଟା ସେ ଜଣେଇବେ ଯେ ପ୍ରକୃତରେ ସେମାନେ ବୈଧ ନା ଅବୈଧ। କାରଣ ଶ୍ରୀମନ୍ଦିରରେ ଯେତେବେଳେ ମାନେ ଶ୍ରୀମନ୍ଦିରରେ ଯେତେବେଳେ କୌଣସି କାର୍ଯ୍ୟ ହୁଏ, ଯେମିତି ଏବେ ଗୋଟେ ଫୁଡ ଇନ୍ସପେକ୍ଟର ସେମାନେ କରିଦେଲେ, ଫୁଡ ଇନ୍ସପେକ୍ଟର ଦ୍ୱାରା ଯାଞ୍ଚ କରିବେ ମହାପ୍ରସାଦ ବୋଲି। ଦେଖନ୍ତୁ, ଛୋଟିଆ କଥାଟିଏ, ତିରୁପତିରେ ଗୋରୁ ଚର୍ବି ଏବଂ ଡାଲଡା ଘିଅର ଚର୍ବି ମିଶିଛି ବୋଲି ସେମାନଙ୍କର ଅଭିଯୋଗ ହେଇଥିଲା। ଅଭିଯୋଗ ହେଲା ପରେ ତଦନ୍ତ ହେଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଗଲା। ତ ଏମାନେ ଦେଖା ଶିଖା ଓଡିଶା, ଏଠି ତ ମହାପ୍ରସାଦ ଉପରେ କେହି ଅଭିଯୋଗ କରିନାହାନ୍ତି, ଇଏ କଣ ହଠାତ୍ ବାହାରି ପଇଲେ? ଏଠି ପୁରା ଅଗ୍ନିଶ୍ୱର ମହାଦେବ ଅଛନ୍ତି, ବିଷ ଦେଲେ ବି ଅମୃତ ହେଇଯିବ ଆଜ୍ଞା, ଯେତେବେଳେ ତାଙ୍କୁ ସେ କ୍ରସ୍ କରିବେ। ଯେତେବେଳେ ଅମୁଣିଆଟା ମହାପ୍ରସାଦ ନୈବେଦ୍ୟ ହବା ପାଇଁ ଯାଉଥିବ ଶ୍ରୀଅଙ୍କ ପାଖକୁ, ବାଟରେ ଚେକିଂ ପୋଷ୍ଟରେ ବସିଛନ୍ତି ଅଗ୍ନିଶ୍ୱର ମହାଦେବ। ଆପଣଙ୍କ ଏଇ ଯୋଉ ଫୁଡ ଇନ୍ସପେକ୍ଟର ବୟସ କେତେ? ଦେଶ ସ୍ୱାଧୀନ ହବା 70-75 ବର୍ଷ। ତା ପୂର୍ବରୁ ଏଇଟା କେମିତି ପ୍ୟୁରିଫିକେସନ ହଉଥିଲା? ଏଇଟା ଧର୍ମ ଜାଗା ଆଜ୍ଞା, ଏଇଟାକୁ ମ୍ୟୁଜିୟମ ନୁହେଁ ଯେ ତାକୁ ସସ୍ପେଣ୍ଡ କରିଦବୁ, ଚୋପାଟା କରିଦବୁ, ତାର କିଛି ରାସ୍ତା ହିଁ ନାହିଁ। ଏଇଟା ସବୁ ଆପୋଷ ବିରୋଧ କରୁଛନ୍ତି। ମୁଁ ଜାଣିନି ଭଲ କରି ସସ୍ପେନସନ, କିନ୍ତୁ ଆପଣ ଯୋଉ ଲୋକ କନଫ୍ୟୁଜ ହଉଛନ୍ତି, ଲୁହା କଡେଇରେ ରୋଷେଇ, ସବୁ ରୋଷେଇ ଲୁହା କଡେଇରେ ହୁଏନି, କେବଳ ପିଠା ହୁଏ। ଏବଂ କେବଳ ଧଳା କୁଡିଆର ସର୍ଟେଜ ଯୋଗୁଁ ଗୋଟିଏ ଯୋଡେ ଯୋଉ କୋଠ ଭୋଗ, ସେଇଟାକୁ ସେ ସେଇଥିରେ କରିଦିଅନ୍ତି କୋଠ ଭୋଗଟାକୁ ବୋଲି କଥା ହଉଛନ୍ତି। ଯୋଉ ଭଲ ଘିଅଟା ବଢି ଯାଇଥାଏ, ସେଟା ଏପଟେ ମେକଅପ୍ ହେଇଯାଏ, ଆଉ ନଷ୍ଟ ହୁଏନି। ଏବଂ କୁଡୁଆର ଅଭାବ ଯୋଗୁଁ ଏଇଟା ହେଇଛି, ନହେଲେ ସେମାନେ କଣ ଲୁହା କଡେଇରେ କଣ ସବୁ ମହାପ୍ରସାଦ ହଉଛି? ହଉଛନ୍ତି ସବୁ ଯେମିତି ଅର୍ପଣ ଚାଉଳ ନିଲାମ ହବ, ଏଥିରେ ଆପଣଙ୍କ ମତ କଣ ପ୍ରଦର୍ଶନ ବାବୁ? ଦେଖନ୍ତୁ, ସେଇ ଅର୍ପଣ ଚାଉଳ ଜଗନ୍ନାଥ ଭିକ ମଗିକି ପୂର୍ବ ସରକାର ଖତ ହେଇଗଲେ, ବୁଝିଲେ ନା? ସେ ଚାଉଳ ବି ଖତ ହେଇଗଲାଣି, ସେ ନଡିଆ ବି ଖତ ହେଇଗଲାଣି, ସେ ଲୋକ ବି ଖତ ହେଇଗଲେଣି। ଯୋଉମାନେ ଆମ ନାଁରେ ମିଛ ରେପ୍ କେସ୍ 5ଟା କରିଥିଲେ, ଆମେ ବାହାରେ ବୁଲୁଛୁ, ଆପଣଙ୍କ ସାଙ୍ଗରେ ବାଇଟ୍ ଦଉଛୁ, କିନ୍ତୁ ପାଣ୍ଡିଆ ଆଉ ବାହାରି ପାରୁଛୁ ନା? ତାମିଲନାନୀ କାନିଆ ଜାନି ଲୁଚିଛି, କାହା କୋଳରେ ଲୁଚିଛି? ଦେଖନ୍ତୁ, ଏଟା ନବୀନ ବାବୁଙ୍କ କୋଳ ନା ସେଇଟା ଦିଲ୍ଲୀରେ କୋଉ ବିଜେପି ନେତାଙ୍କ କୋଳ, ସେଇଟା ବର୍ତ୍ତମାନ ଜଣା ପଡିବ ଆଗାମୀ ଦିନରେ। ହଁ, କିନ୍ତୁ ଏଇ ଯୋଉ ଅର୍ପଣ ଚାଉଳ ବର୍ତ୍ତମାନ ଯୋଉ ନିଲାମ କରାହଉଛି ପ୍ରଦର୍ଶନ ବାବୁ, ସେ ବାବଦରେ ମୁଁ କିଛି କହିବି ନାହିଁ। ଏଇଥିପାଇଁ ଲୋକମାନଙ୍କୁ ଭୁଆଁ ବୁଲେଇକି ସରକାର ତାକୁ ଆଣିଥିଲେ।
ଅରୁଆ ଉଷୁନା ହେନ୍ ତେନ୍ ଭିକ ମଗ ଜଗନ୍ନାଥଙ୍କର ଭିକ ଦରକାର ନାହିଁ। ମୋ ମହାପ୍ରଭୁ ଆପଣଙ୍କ ଓଡ଼ିଆ ଜାତିର ପ୍ରାଣ କେନ୍ଦ୍ର ଯୋଉ ମହାପ୍ରସାଦକୁ ଯାଞ୍ଚ କରିବା କଥା କହିକି ଆମ ପ୍ରାଣ କେନ୍ଦ୍ରର ମେରୁଦଣ୍ଡ ଦୋହଲେଇ ଦେବାକୁ ଚେଷ୍ଟା କରିଛି ପ୍ରଶାସକ ମାନେ। ମୋର ଆପଣଙ୍କୁ ବିନମ୍ରତାର ସହିତ କହିବା କଥା ମୋ ମହାପ୍ରଭୁଙ୍କ ପାଇଁ ଆପଣଙ୍କ ଜଗନ୍ନାଥଙ୍କ ପାଇଁ ଆପଣ ଓଡ଼ିଆ ଲୋକ ଆପଣଙ୍କ ଜଗନ୍ନାଥ ପ୍ରତ୍ୟେକ ଦିନ 5 ଲକ୍ଷ ଟଙ୍କାର ବାସନ କିଣନ୍ତି ଆଜ୍ଞା ହେଲା ପ୍ରତ୍ୟେକ ଦିନ। ଯଦି ଆମେରିକା ରାଷ୍ଟ୍ରପତି କି ରଷିଆର ପ୍ରଧାନମନ୍ତ୍ରୀ କି ଦେଶର ପ୍ରଧାନମନ୍ତ୍ରୀ କି ଗୋଟେ ବଡ ସେଠ କି ଆପଣ କିଣିବେ ଆପଣ ସୁନା ରୂପା କିଣିବେ ନା ଆପଣଙ୍କ ମାଟି କିଣିବେ। ଡେଲି 5 ଲକ୍ଷ ଟଙ୍କାର ବାସନ କିଣା ହବ ମହାପ୍ରଭୁଙ୍କର ସେଟା ମାଟିରେ ବାଡିଆ ହେଇଯିବ ଖାଇଲା ପରେ ମାଟିରେ ମିଶିଯିବ ସୋ ହାଇଜେନିକ ଏତେ ସାଇଣ୍ଟିଫିକ ଏବଂ ପ୍ରତ୍ୟେକ ଦିନ 5 ଲକ୍ଷ ଓଡ଼ିଆ ଜାତିର ପ୍ରାଣ କେନ୍ଦ୍ରର ବାସନ କେବଳ 5 ଲକ୍ଷ ପ୍ରତ୍ୟେକ ଦିନ ହିସାବ କରନ୍ତୁ କେତେ ଟଙ୍କା ମାଲିକ ପାଇଁ ଡେଲି ବାସନ କିଣା ହୁଏ। ଆଉ ଇଏ ଆସିଛନ୍ତି କେତେ କଥା କହିବେ ପ୍ରଶାସକ କେତେ ଦିନର ଇଏ ପ୍ରିୟଦର୍ଶନ ବାବୁ ଏଠି କଥା ହଉଛି ଯେ ଅର୍ପଣ ଚାଉଳକୁ ନିଲାମ କରାଯିବ ଯୋଉ ଠାକୁରଙ୍କ ପାଇଁ ଯୋଉ ଚାଉଳ ଅଣା ଯାଇଥିଲା ଗାଁ ଗାଁରୁ ତ ଏଇଟା ଆପଣ ଭାବୁଛନ୍ତି ଲଜିକାଲ ଠାକୁର ମାଗିଥିଲେ କି ଶୁଣନ୍ତୁ ଠାକୁର ମାଗି ନଥିଲା ଆଗକୁ କାମିଆ ନାନୀ ମାଗିଥିଲେ ତାମିଲ ଲୁଟେରା ମାଗିଥିଲା ଆଗକୁ ବିଜେଡି ସରକାର ମାଗିଥିଲା ଠାକୁର କେବେ କହିନାହାନ୍ତି ମୋ ପାଇଁ ଚାଉଳ ଆଦାୟ ଲୋକ ତ ଭକ୍ତିରେ ଦେଇଥିଲେ ନା ଲୋକ ଭକ୍ତିରେ ଦେଇଥିଲେ କି ନାହିଁ କି ଗରିବଙ୍କୁ ବାଣ୍ଟିବେ କି ପାଣିରେ ପକେଇବେ ତାଙ୍କ ଉପରେ ଡିପେଣ୍ଡ କରୁଛି ତା ଉପରେ ଆମେ ମନ୍ତବ୍ୟ ଦେବାନି କିନ୍ତୁ ଲୋକ କନଫ୍ୟୁଜ ନ ହୁଅନ୍ତୁ ଯେ ଲୁହା କଡେଇ ରୋଷ ଘରରେ ପ୍ରବେଶ ନାହିଁ ବୋଲି ଲୁହା କଡେଇର ପ୍ରବେଶ ଆବଲ୍ୟରୁ ଅଛି ପିଠାପଣା ସବୁ ଲୁହା କଡେଇ ସେଇଟା ତ ଆପଣ କହିଲେ କିନ୍ତୁ ମୋର ଏଇଠି କହିବାର କଥା ହଉଛି ପ୍ରିୟଦର୍ଶନ ବାବୁ ଯେ ଯୋଉ ଅକ୍ସନ କରିଦେବାଟା ନିଲାମ କରିଦେବାଟା ଚାଉଳ ଠିକ ହେଲା କି ଭୁଲ ହେଲା ନା ଆଉ କିଛି ବାଟ ଥିଲା ମୁଁ କହିଲି ସେ ବାବଦରେ ମତେ ଆପଣ ପଚାରନ୍ତୁ ନାହିଁ ତାକୁ ଆଦାୟ କରିଥିଲେ ପୂର୍ବ ସରକାର ତାକୁ ଦେବେ ଏଇ ସରକାର ଯେହେତୁ ଭିକ ମଗିଥିଲେ ଜଗନ୍ନାଥକୁ ନିଜେ ବର୍ତ୍ତମାନ ଭିକ ମାଗିବା ଷ୍ଟେଜକୁ ଆସିଗଲେ ତ ସେ ଭିକ ମଗା ଚାଉଳକୁ କୋଉ ଭିକାରୀ କି ଦେବେ କି ନିଲାମ କରିବେ କି କୋଉ ଲୋକ ନେଇକି ତାକୁ ବେପାର କରିକି ପୁଣି ତା ଦେହରୁ ଚୋପା ଛଡିକି ତାକୁ ପୁଣି ବିକିକି 2 ପଇସା ପାଇବ କି ନାଇଁ ସେଟା ଖତ ହେଇଗଲାଣି ସେ ପୁଣି କୋଉଠି ଯାଇକି ପଡିବ ଗୋରୁ କୁଣ୍ଡରେ କି କୋଉଠି ଦେଖନ୍ତୁ ପ୍ରାୟ ଖତ ହେଇଗଲାଣି ହେଲା ନଷ୍ଟ ହେଇଗଲାଣି ତେଣୁକରି ସେ ନିଲାମ ଫିଲାମ କଥା ମୁଁ କହିବାକୁ ଚାହୁଁନି ସେ ପଦରେ ଆମେ କହିବାଟା ବି ଠିକ ହବନି ଆମର ବିନମ୍ରତାର ସହିତ କହିବା କଥା 122 ରୂପା ଏଇଟା ଏଇ ସମୟରେ ରତ୍ନଭଣ୍ଡାରକୁ ଆସୁ ଆମର ଆହୁରି ବିନମ୍ରତାର ସହିତ କହିବା କଥା ରତ୍ନଭଣ୍ଡାର ଗଣତି ଆହୁରି ସ୍ପଷ୍ଟ ଭାବରେ ଲୋକଙ୍କୁ ଜଣାଯାଉ ଆହୁରି ଆପଣଙ୍କୁ ହାତ ଯୋଡ଼ିକି ଆମର କହିବା କଥା 10 ଅବତାର ମୂର୍ତ୍ତି ସିଂହ ଦ୍ୱାର ତୁରନ୍ତ ଲଗାଯାଉ ନହେଲେ ଆଗାମୀ ଦିନରେ ବହୁତ ବଡ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହଉଛୁ। ଜୟ ଜଗନ୍ନାଥ ପ୍ରଣାମ ପ୍ରଣାମ ପ୍ରଣାମ। ଥ୍ୟାଙ୍କ ୟୁ ଭାଇ।